ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ତଥା ପ୍ରୋଟୋକଲ୍ ଜଜ୍ ଡକ୍ଟର ଜଷ୍ଟିସ୍ ଏକେ ରଥ ଶନିବାର ଦିନିକିଆ ଗଞ୍ଜାମ ଜିଲ୍ଲା ଓ ଦରଜାଜଙ୍କ ଅଦାଲତ ପରିଦର୍ଶନ କରିଥିଲେ। ମାନ୍ୟବର ଡକ୍ଟର ଜଷ୍ଟିସ୍ ରଥଙ୍କୁ ଏଠାରେ ଦିଲ୍ଲା ଦରଜାଜଙ୍କ ସମେତ ଅନ୍ୟାନ୍ୟ ବିଚାରପତି ସ୍ୱାଗତ କରିଥିଲେ। ଏହି ଅବସରରେ ମାନ୍ୟବର ଜଷ୍ଟିସ୍ ଡକ୍ଟର ରଥ ଅଦାଲତରେ ବିଭିନ୍ନ ପ୍ରକୋଷ୍ଠ ପରିଦର୍ଶନ କରି ଆଇନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଥିଲେ। ପରେ ପରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ମାନ୍ୟବର ଜଷ୍ଟିସ୍ ଡକ୍ଟର ରଥଙ୍କୁ ଆୟୋଜିତ ଏକ ସଭାରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ସଂଘ ସଭାପତି ରବୀନ୍ଦ୍ରନାଥ ପାଣିଗ୍ରାହୀ, ଉପସଭାପତି ଚିତ୍ତରଞ୍ଜନ ଶତପଥୀ, ସମ୍ପାଦକ କୈଳାସ ଚନ୍ଦ୍ର ପାଣିଗ୍ରାହୀ ଓ ଯୁଗ୍ମ ସମ୍ପାଦକ କିରଣ କୁମାର ମଣ୍ଡଳଙ୍କ ସମେତ ଗଞ୍ଜାମ ଓକିଲ ସଂଘର ସମସ୍ତ ସଦସ୍ୟ ଓ ଅନ୍ୟାନ୍ୟ ବିଚାରପତି ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ମାନ୍ୟବର ଜଷ୍ଟିସ୍ ଡକ୍ଟର ରଥଙ୍କ ସହ ହାଇକୋର୍ଟର ରେଜିଷ୍ଟ୍ରାର ପିକେ ପାତ୍ର ଉପସ୍ଥିତ ଥିଲେ।